କୁଆଡେ ଯାଇଥିଲ ମ? ଏ ମାର୍କେଟ ଯାଇକି ମଟନ ଟିକେ ଆଣିଛି, ଭଲ ମଟନ। ତମେ କର। ମୁଁ କରିବି? ହଁ। ହଉ, ଠିକ ଅଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଜି ସଣ୍ଡେ ସ୍ପେଶାଲ, ସ୍ୱାମୀ ହାତର ମଟନ ଝୋଳ ତରକାରୀ। ଆହା, କି ଟେଷ୍ଟ ବୋଲେ! ପ୍ରଥମେ ମଟନକୁ ଭଲ ଭାବରେ ଧୋଇ ତାରେ ହଳଦୀ ଗୁଣ୍ଡ, ଲୁଣ, ତେଲ ଟିକେ ପକେଇକି ଅଧଘଣ୍ଟା ରଖା ହେଇଗଲା। କିଛି ଗୋଟା ମସଲା ଭଜା ହେଇକିରି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ଅଦା ରସୁଣ ପେଷ୍ଟ, ପିଆଜ ଟିକେ ଦେଇ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଗଲା। ତାପରେ ଗୋଟେ ପ୍ରେସର କୁକର ନେଇକି ତେଲ ଟିକେ, ଚିନି ଟିକେ, ତେଜପତ୍ର ଟିକେ, ପିଆଜ ହରିଆ ସବୁ ପକେଇ ସେଇଟା ଭଲ ଭାବରେ ଘାଣ୍ଟା ଗୋଳା ହେଇଗଲା ପରେ ମଟନଟା ଯେ ଆମେ ମ୍ୟାରିନେଟ୍ କରିଥିଲେ, ମଟନଟା ପକାଇ କଷା ଖାଲି ହେଲା। 10-15 ମିନିଟ୍ କଷିଲା ପରେ ତାର ଆଳୁ, ଟମାଟୋ ପଡ଼ିକି ଆଉ ଥରେ କଷା ଟିକେ ହେଲା। ତାପରେ ତ ପାଣି ପକେଇ 6-7ଟା ଭିସିଲ ଆସିଲା ପରେ ତ ଆମର ରେଡ଼ି ମଟନ ତରକାରୀ। କଲର୍ ଦେଖି ଜାଣିପାରୁଥିବେ ମଟନ ତରକାରୀଟା କେତେ ଟେଷ୍ଟ ହେଇଥିଲା। ପୁରା କେରକେରା ହେଇଥିଲା। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଏଇ ଟାଇପ୍ ବନାନ୍ତୁ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ। Bye bye. Mummy, ବାବା ତଳେ ମଟନ ତରକାରୀଟା କେରେ କେରେ ହେଇଥିଲା। କେଲେ କେଲା ହେଇଥିଲା, ବଢିଆ ହେଇଥିଲା ନାଇଁ? ଆଉ ଥରେ ବାବାକୁ କହିବା ମଟନ ତରକାରୀ କରି, ହେଲା? ହଁ। ମୁଁ ଭଲ।